ଆଜ୍ଞା ସାର୍ ଆପଣଙ୍କର କ'ଣ ଦେଖା ଦର୍ଶନ ନଥିଲା? ହାଏ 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 କହିଲୁ ହାଏ ହାଏ ଦେଖା ଦର୍ଶନ ନଥିଲା ଥଣ୍ଡା ଜ୍ୱର ମୋର ତ ପାଟି କିନ୍ତୁ ଶୁଭୁଛି ଜ୍ୱର ହେଇକି ହାଏ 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 ଥଣ୍ଡା ସିନ୍ଦୁର କିଏ ଯେ କିଏ ଆମର ଫ୍ରିଜ୍ ଖରାପ ହେଇଯିବ ନା ମୁଣ୍ଡ ମୁଣ୍ଡ ସେ ଯୋଉ ଗୀତରେ ସଭ୍ୟତା ଯୁଆଡ଼େନି ଆଇ ଆଇ ହାଏ ବନ୍ଦ କର ନାଚ କରୁନୁ ଦେଖି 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 ଟିକେ ନାଚ ଆଉ ଟିକେ ଚଷମା ଲାଗୁଛି ଲାଜ ଲାଗିଲା ଏତେ କଥା କାଇଁ କହୁଛ ପାଠ ପଢିବୁ ପଢିଲୁ ଅ ଅ କହିଲୁ ଅ ଅ କହିଲୁ କହ ଉଲୁ ଉଟା ଏଇଟା ଉଟା।